ସର୍ବପ୍ରଥମେ ପରମେଶ୍ୱରଙ୍କର ଧନ୍ୟବାଦ ହେଉ ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଆମମାନେ ଏଇ ଶୁଭ ଶୁକ୍ରବାରର ଆଉ ଶୁଭ ଶୁକ୍ରବାର ନିମନ୍ତେ ଆମମାନେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟରୁ ଆମେ ଅଳ୍ପ ସମୟ ଆଉ ଆଲୋଚନା ଆମେ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି 2000 ବର୍ଷ ପୂର୍ବେ ସେ ଧରାପୃଷ୍ଠରେ ଆସି ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ କ୍ରୁଶରେ ବଳୀକୃତ ହେଲେ ଆଉ ଆମମାନଙ୍କର ପାପରୁ ମୁକ୍ତି ଦେବା ନିମନ୍ତେ, ଆମମାନଙ୍କୁ ତାଙ୍କର ରକ୍ତ ଦ୍ୱାରା ଧୌତ କରିବା ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ ବା ପ୍ରଭୁଙ୍କର ଯେଉଁ ଯୋଜନା ଥିଲା ତାହା ସେ ସମାପ୍ତ କଲେ। ତ ଆସନ୍ତୁ ସେ ଜୀବନ୍ତ ବାକ୍ୟରୁ ଆମମାନେ କିଛି ଆଲୋଚନା କରିବା। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଥିଲେ ସେ 7ଟା ବାଣୀ କହିଥିଲେ, ସପ୍ତବାଣୀ ବୋଲି କହନ୍ତି। ଆମମାନେ ତାହା ବିଷୟ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ ବାଣୀ ହେଉଛି ପବିତ୍ର ଶାସ୍ତ୍ର ବାଇବେଲରେ ଏହିପରି ଲେଖା ଅଛି, ଲୁକ ତାର 23 ପର୍ବ ଆଉ 34 ପଦରେ ଏହି ପ୍ରକାର ଲେଖା ଅଛି। ସେତେବେଳେ ଯୀଶୁ କହିଲେ, ପିତ ଏମାନଙ୍କୁ କ୍ଷମା କର। ଏଇଟା ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ବାଣୀ, ଯେ ସେ କ୍ରୁଶ ଉପରେ ଥିବା ସମୟରେ ଯୀଶୁଙ୍କୁ ଯେଉଁମାନେ ଆଉ ମାଡ଼ ମାରୁଥିଲେ, ଯୀଶୁକୁ ଯେଉଁମାନେ ଦଣ୍ଡ ଦେଉଥିଲେ, ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ କ୍ଷମା ଦେଉଛନ୍ତି। ଯୀଶୁଙ୍କର ପ୍ରଥମ ବାଣୀ ସେ କ୍ରୁଶରେ କ୍ଷମା ଦେଲେ। ତ ଆମେ ମଧ୍ୟ ଶତ୍ରୁକୁ ଆମେ କ୍ଷମା ଦେବାର ଅଛି। ସେଟା ସ୍ୱୟଂ ପ୍ରଭୁ ଯୀଶୁ ଶିକ୍ଷା ଦେଇନାହାନ୍ତି, ସେ କାର୍ଯ୍ୟରେ ଦେଖାଇ ଅଛନ୍ତି। କ୍ରୁଶ ଉପରୁ ସେ ଆଉ ଅନ୍ୟମାନଙ୍କୁ ସେ କ୍ଷମା ଦେଉଛନ୍ତି। ପ୍ରେଜ୍ ଦ ଲର୍ଡ଼, ପ୍ରଭୁଙ୍କର ଧନ୍ୟବାଦ ହେଉ। ଏହା ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ବାଣୀ। ଆମେ ଦ୍ୱିତୀୟ ବାଣୀ ଦେଖିବା, ସେଇ ଲୁକ 23 ପର୍ବ ତାର 43 ପଦରେ ଲେଖା ଅଛି। ତ ଆମେ ପଢ଼ିବି, ମୋ ପାଖରେ ପବିତ୍ର ଶାସ୍ତ୍ର ବାଇବେଲ ଅଛି। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପଣ ହେଲେ କ୍ରୁଶରେ, ସେ ସମୟରେ ଦୁଇଟି ଚୋରମାନଙ୍କୁ ମଧ୍ୟ ଆଣି ଯୀଶୁଙ୍କ ସହିତ କ୍ରୁଶରେ ଟଙ୍ଗାଇଲେ। ସେମାନଙ୍କ ମଧ୍ୟରୁ ଆଉ ଗୋଟେ ଚୋରକୁ, ଯିଏକି ଯୀଶୁଙ୍କ ସପକ୍ଷରେ କଥା କହୁଛି, ସେଇ ଚୋରକୁ ଯୀଶୁଖ୍ରୀଷ୍ଟ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏହା ଯୀଶୁଖ୍ରୀଷ୍ଟଙ୍କର 2 ନମ୍ବର ବାଣୀ। ଆମେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ବାଣୀ ଏହା ଆମେ ଦେଖୁଅଛୁ। ତ ଆମମାନେ ଦେଖିବା ପବିତ୍ର ବାକ୍ୟରେ ତୃତୀୟ ବାଣୀ। ତୃତୀୟ ବାଣୀ ଏପରି ଲେଖାଯାଏ, ଆଉ ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 26 ପଦରେ ଏହିପରି ଲେଖା ଅଛି। ଆମେ ପାଠ କରିବା ଯୋହନ ତାର 19 ପର୍ବ ଆଉ 26 ପଦ ମୁଁ ପଢ଼ି ଦେଉଛି। ଯୀଶୁ ଆପଣ ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବାର ଦେଖି ମାତାକୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ମାତାକୁ ସେ ଆଉ ସମ୍ମାନ ଦେଉଛନ୍ତି ବା ମାତାକୁ ସେ ପ୍ରେମ କରୁଛନ୍ତି। ଆଉ କ୍ରୁଶ ଉପରେ କହୁଛନ୍ତି, ଯେତେବେଳେ ମରିୟମ କାନ୍ଧୁଥିଲେ, ତାଙ୍କର ମାତା କାନ୍ଧୁଥିଲେ, ଆଉ ସେତେବେଳେ ଯୀଶୁ କହୁଛନ୍ତି, ଦେଖ ତୁମର ପୁତ୍ର। ଯେହେତୁ ସେ ଜାଗାରେ ଯୀଶୁଙ୍କର ଶିଷ୍ୟମାନେ ଥିଲେ, ଯିଏକି ଯୀଶୁଙ୍କର ଭାଇମାନେ ଥିଲେ, ତେଣୁକରି ତାଙ୍କ ମାତାକୁ କହୁଛନ୍ତି ଯେ ଦେଖ ତୁମର ପୁତ୍ର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହେଉଛି ତୃତୀୟ ବାଣୀ। ତ ଆମେମାନେ ଦେଖିବା ଚତୁର୍ଥ ବାଣୀ, ମାତ୍ୟୁ ତାର 27 ପର୍ବ 46 ପଦରେ ଲେଖା ଅଛି। କ'ଣ ଲେଖା ହେଇଛି? ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଆଉ ଚତୁର୍ଥ ବାଣୀ, ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥିବା ସମୟରେ ଆଉ ପିତା ପରମେଶ୍ୱରଙ୍କୁ ସେ କହୁଛନ୍ତି, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? କିଛି ସମୟ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ପରିତ୍ୟାଗ କରିଥିଲେ। କାହିଁକି ବୋଲି କହିଲେ ଯେ ଆମମାନଙ୍କର ପାପ ନେଇକି ସେ ଯାଉଛନ୍ତି କ୍ରୁଶକୁ। ତେଣୁକରି ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପିତା ଈଶ୍ୱରଙ୍କୁ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତ ଯେହେତୁ ମନୁଷ୍ୟର ପାପ ନେଇ ସେ କ୍ରୁଶରେ ଯାଇଛନ୍ତି, ତେଣୁକରି ପିତା ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ କିଛି ସମୟ ପାଇଁ ସେ ପରିତ୍ୟାଗ କରିଥିଲେ। ଏହା ହେଉଛି ଚତୁର୍ଥ ବାଣୀ। ତ ପଞ୍ଚମ ବାଣୀ ଆମେ ଦେଖିବା। ଯୋହନ 19 ପର୍ବ 28 ପଦରେ ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ତ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ତୃଷା ଲାଗିଲା। ତା ଭବିଷ୍ୟତ ବାଣୀ ହେଇଥିଲା ଯେ ଯୀଶୁ ଖ୍ରୀଷ୍ଟକୁ ଆଉ ତୃଷା ଲାଗିବ, ତାଙ୍କୁ ଅମ୍ଳ ରସ ଯାଚିବେ, ଏହା ଲେଖା ଯାଇଥିଲା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୟ ସମାପ୍ତ ହୋଇଅଛି ଜାଣି କହୁଛନ୍ତି, ମୋତେ ତୃଷା ଲାଗୁଅଛି। ଏଇଟା କ୍ରୁଶ ଉପରେ ସେ କହିଥିବା ପଞ୍ଚମ ବାଣୀ। ତ ଆସନ୍ତୁ ଆମମାନେ ଷଷ୍ଠ ବାଣୀ କହଣ, ତାହା ଆମେ ଦେଖିବା। ତ ଆମମାନେ ସେ ଯୋହନ 19 ପର୍ବ 30 ପଦରେ ଦେଖିବା। ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥିବା ସମୟରେ କହିଲେ, ସମାପ୍ତ ହେଲା। କ'ଣ ସମାପ୍ତ ହେଲା? ଯେ ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଝିରେ ଯୋଉ ଗୋଟେ ପାପ ଥିଲା, ତାହା ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସମାପ୍ତ କଲେ। ହାଲେଲୁୟା! ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥିବା ସମୟରେ ଏଇ ଷଷ୍ଠ ବାଣୀ କହୁଛନ୍ତି। ତ ଆମେ ଦେଖିବା ସପ୍ତମ ବାଣୀ କ'ଣ। ସପ୍ତମ ବାଣୀ କ'ଣ କ୍ରୁଶ ଉପରେ ଯୀଶୁ ଖ୍ରୀଷ୍ଟ କହିଲେ? ଲୁକ 23 ପର୍ବ ତାର 46 ପଦ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। କ୍ରୁଶ ଉପରେ ସେ ପିତା ଈଶ୍ୱରଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥିବା ସମୟରେ ସାତଟା ବାଣୀ ସେ କହିକି ଆଉ ସମାପ୍ତ କଲେ। ତ ଆମେ ପୁନର୍ବାର ମୁଁ ଆଉ ରିପିଟ୍ କରିଦେବାକୁ ଚାହେଁ, ଯୀଶୁଖ୍ରୀଷ୍ଟ କ'ଣ କ'ଣ କହିଲେ। ଆମେ ପ୍ରଥମରୁ ସପ୍ତମ ବାଣୀ ଯାଏ ଆମେ ନିହାତି ଶୁଣିଅଛୁ। ପ୍ରଭୁଙ୍କର ସ୍ତୁତି ହଉ। ତ ମୁଁ ସର୍ଟକଟ୍ରେ ବୁଝାଇଦେବି। ଲୁକ ତାର 23 ପର୍ବ 34 ପଦରେ ଯୀଶୁ କହିଲେ, ଏମାନଙ୍କୁ କ୍ଷମା କର। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆଉ ଅପରାଧୀମାନଙ୍କୁ, ପାପରେ ଥିବା ଲୋକମାନଙ୍କୁ ସେ କ୍ଷମା ଆଉ ଦେଲେ। ତ ଦ୍ୱିତୀୟ ବାଣୀ ହେଲା ସେ ଲୁକ 23 ପର୍ବ 43 ପଦରେ, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହା ଏଟା ଚୋରକୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଆଜି ତୁମେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ଏଟା ହେଉଛି ଦ୍ୱିତୀୟ ବାଣୀ। ତ ତୃତୀୟ ବାଣୀ ହେଲା ଯୋହନ 19 ପର୍ବ ତାର 26 ପଦରେ ସେ ମାତା, ଯୀଶୁ ଖ୍ରୀଷ୍ଟ ମାତାକୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ତ ଯୀଶୁ ଖ୍ରୀଷ୍ଟ ତାଙ୍କ ମାଆକୁ ସମ୍ମାନ ଦେଉଛନ୍ତି ଯେ ମୁଁ ଆଉ ଛାଡ଼ିକି ଯାଉନାହିଁ, ତୁମର ପୁତ୍ର ଯାକ ଅଛନ୍ତି। ଏହା ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କହିଲେ। ତ ଚତୁର୍ଥ ବାଣୀ ମାଥ୍ୟୁ 27 ପର୍ବ 46 ପଦରେ, ଏଲି ଏଲି ଲାମା ସବକ୍ତାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏଟା ପିତା ଈଶ୍ୱରଙ୍କର ସେ ଆଉ ପ୍ରାର୍ଥନା ବା ପିତା ଈଶ୍ୱରଙ୍କ ଠାରେ ସେ ଏଇ ବାଣୀ କହୁଛନ୍ତି। ତାପରେ ପଞ୍ଚମ ବାଣୀ ହେଲା, ମୋତେ ତୃଷା ଲାଗୁଅଛି। ଏଟା କ୍ରୁଶ ଉପରେ ଥିବା ସମୟରେ କହିଲେ, ମୋତେ ତୃଷା ଲାଗୁଅଛି। ଷଷ୍ଠ ବାଣୀ କହୁଛନ୍ତି, ସମାପ୍ତ ହେଲା। ଯୋଉ ଉଦ୍ଦେଶ୍ୟରେ କି ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଜନ୍ମ ହୋଇଥିଲେ, ଯୋଉ ଉଦ୍ଦେଶ୍ୟରେ କି ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଆସିଥିଲେ, ତାହା ସେ ସମାପ୍ତ କଲେ। ତାପରେ ସପ୍ତମ ବାଣୀ, ଆଉ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ତ ଯୀଶୁଖ୍ରୀଷ୍ଟଙ୍କର ଆତ୍ମା ପିତା ଈଶ୍ୱରଙ୍କର ହସ୍ତରେ ସେ ସମର୍ପଣ କରୁଛନ୍ତି। ଏଇଟା କ୍ରୁଶ ଉପରେ ଥିଲା ସମୟରେ ସେ ସାତଟା କଥା କହିଲେ। ତ ଆମେ ଆଜି ଯୀଶୁଖ୍ରୀଷ୍ଟଙ୍କର ସେଇ କୃଷ୍ୟ ମୃତ୍ୟୁର କୃଷ ଉପରେ ଯେ କହିଥିବା ସପ୍ତବାଣୀ ବିଷୟରେ ଆମେ ଆଲୋଚନା କଲୁ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଆପଣମାନେ ନିହାତି ବାକ୍ୟ ଶୁଣନ୍ତୁ, ଆଉ ପ୍ରଭୁଙ୍କର ନାମ ଗୌରବାନ୍ୱିତ ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ତ ଏଇ ଅଳ୍ପ ବାକ୍ୟ ଦେଇ ପ୍ରଭୁ ଆପଣ ଏବଂ ମୋତେ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।